ଭଲ ପାଇକି ତ ମଣିଷ ଖୁସି ରୁହେ ନା, ଭଲ ପାଇକି ମଣିଷ ଥାନା ଦୌଡ଼ିବ, ଭଲ ପାଇକି ମଣିଷ କୋର୍ଟ ଦୌଡ଼ିବ, ଏଇଟା କୋଉଠି ଲେଖା ହେଇଛି? ଜଣେ କ'ଣ କେବଳ ମହିଳା ବୋଲି ଯାହା କହିବେ ବା ଯାହା ନ କହିବେ, ଯାହା ଗଣମାଧ୍ୟମ ଦେଖେଇବ, ଗଣମାଧ୍ୟମ ମୋର ମାନ୍ୟବର ଗଣମାଧ୍ୟମ ଯାହା ଦେଖେଇବେ ସେଇଟା ହିଁ ସତ। ପ୍ରକୃତରେ ଯାହାଟା ମୁଁ, ମୋ ପରିବାର, ମୋର ଶୁଭଚିନ୍ତକ, ମୋର ପ୍ରଶଂସକ ବା ମୋର ସମର୍ଥକ, ସେମାନେ ଯାହାଟା ସତ ଜାଣିଛନ୍ତି ବା ଯାହା ଭୋଗିଛନ୍ତି ବା ଯାହା ମୁଁ ସମସ୍ତଙ୍କୁ ବାଦ ଦେଇ ଦିଅନ୍ତୁ, ଯାହା ମୁଁ ଏକା, ମୁଁ କେବଳ ମୁଁ ଯାହା ଗତ 14 ବର୍ଷ ହବ ଯାହା ଭୋଗୁଛି, ଗଣମାଧ୍ୟମ ତାର କେବେ କ'ଣ କହିବି ଇମାଜିନେସନ୍ ବି କରିପାରିବ ନାହିଁ। ଆଉ ଯେଉଁ ଭାଇମାନେ ଗଣମାଧ୍ୟମରେ କାମ କରୁଛନ୍ତି, ଯେଉଁ ଭଉଣୀମାନେ କାମ କରୁଛନ୍ତି, ସମସ୍ତଙ୍କୁ କେବେ ହେଲେ କହିବି ନାହିଁ, କାରଣ ତାଙ୍କ ଭିତରୁ ଅନେକ ଜଣ ହେଉଛନ୍ତି ପ୍ରକୃତରେ ମଣିଷ, ଯିଏ ଜାଣୁଛନ୍ତି, ବୁଝୁଛନ୍ତି କି ସତ୍ୟ ଘଟଣା ହେଉଛି ଏଇଆ, ମିଛ ହେଉଛି ଏଇଆ, କିନ୍ତୁ ତା ସତ୍ତ୍ୱେ ବି କିଛି କରିପାରୁନାହାନ୍ତି, କାରଣ ସେମାନେ ବିଚରା କ'ଣ କରିବେ? ଯଦି ଗୋଟେ ବଡ଼ ପାୱାର, ବଡ଼ ଷ୍ଟ୍ରେংଥ ବା what ever ନିଷ୍ପତ୍ତି ନେଇସାରିଛି ଜଣକୁ ବଦନାମ କରିବା ପାଇଁ, ଜଣକୁ ତଳିତଳାନ୍ତ କରିବା ପାଇଁ, ସେଥିରେ ସେମାନେ ବା କ'ଣ କରିପାରିବେ? ତାଙ୍କ ହାତରେ କ'ଣ ଅଛି? ବିଚରା ବହୁତ କଷ୍ଟରେ ସେମାନେ ନ୍ୟୁଜ୍ କଭର କରୁଛନ୍ତି ଅନେକ ସମୟରେ, ମୁଁ ଜାଣିଛି। କିନ୍ତୁ ଯେଉଁମାନେ, ଯେଉଁ ଗଣମାଧ୍ୟମର ଭାଇ ଭଉଣୀମାନେ ମଜା ନେଉଛନ୍ତି ନା, ଅଯଥାରେ ବା ମିଥ୍ୟାରେ ଜଣକୁ ଏତେ କଷ୍ଟ ଦେବା ପାଇଁ ବା ଜଣକ ସହିତ ଜଡ଼ିତ ତା ପରିବାର ଆଉ ଶହ ଶହ ଲୋକମାନଙ୍କୁ କଷ୍ଟ ଦେବା ପାଇଁ, ମୁଁ କେବେ ଶତ୍ରୁର ବି ଖରାପ ମନାସେ ନାହିଁ, କିନ୍ତୁ କହିବାକୁ ଇଚ୍ଛା ହେଉଛି ଭଗବାନ କରନ୍ତୁ ସେମାନେ ବି ଏଭଳି ନା ନା ୟାଠୁ ବି ଭୟଙ୍କର, ୟାଠୁ ବି ଭୟଙ୍କର ପରିସ୍ଥିତିର ସମ୍ମୁଖୀନ ହୁଅନ୍ତୁ ବା ସେମାନଙ୍କର ଅତି ଅତି ପ୍ରିୟଜନ ଏଭଳି ପରିସ୍ଥିତିର ସମ୍ମୁଖୀନ ହୁଅନ୍ତୁ, କାରଣ ତେବେ ହିଁ ସେମାନେ ବୁଝିପାରିବେ କି ସେମାନେ କ'ଣ କଷ୍ଟ ବା କ'ଣ ଦୁଃଖ ଦଉଛନ୍ତି ଯିଏ ଜଣେ ନିର୍ଦ୍ଦୋଷ ବା କୋର୍ଟ ଜଜମେଣ୍ଟ ଆସିଲା ପରେ କହିବେ ମ୍ୟାଟର is ସବଜୁଡିସ୍, ବଟ୍ ସେମାନେ ଜଜମେଣ୍ଟ ଆଗରୁ ହିଁ ଦେଇ ଦେଉଛନ୍ତି, ଶୁଣେଇ ଦେଉଛନ୍ତି। ଭଗବାନ ଅଛନ୍ତି। ଆପଣମାନେ ଅନୁମତି ଦେଲେ ମୁଁ ୟା ପର ଭିଡ଼ିଓ ବି ନିଶ୍ଚୟ କରିବି।